ନମସ୍କାର ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ କୃଷି ମହାକୁମ୍ଭ କୃଷି ଓଡ଼ିଶା 2024 ଜନତା ମଇଦାନରେ। ଦର୍ଶକ ବନ୍ଧୁ, ଏଠି ଗୋଟେ ଷ୍ଟଲ୍ ଲାଗିଛି ଯାହାର ନାଁ ରହିଛି ଅର୍ଚିଡ୍ ବାୟୋଟେକ୍। ଏଠିକାର ଓନର ଆମ ସହ ଅଛନ୍ତି, ତାଙ୍କ ସହ କଥା ହେବା ଏବଂ ପଚାରି ବୁଝିବା ଅର୍ଚିଡ୍ ଚାଷ ବାବଦରେ କିଛି କଥା ଏବଂ କେମିତି ତାକୁ ମାର୍କେଟିଂ କରିବା ସେ ବାବଦରେ। ତେବେ ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଏଠିକାର ଓନର ଅଛନ୍ତି। ସାର୍ ନମସ୍କାର, ସର୍ବପ୍ରଥମେ ଆମ ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆପଣ ଦର୍ଶକ। ମୁଁ କିଶୋର ସୁତାର, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅର୍କିଡ୍ ବାୟୋଟେକ୍, ଫାଉଣ୍ଡର ଆଣ୍ଡ ସିଇଓ। ଅର୍କିଡ୍ର କନସେପ୍ଟ ଓଡ଼ିଶାରେ 2012 ମସିହାରେ ଆମେ ଆଗ ଆରମ୍ଭ କରିଥିଲୁ ବ୍ରହ୍ମପୁର ହୁମାରେ। ତାପରେ ଧୀରେ ଧୀରେ ଆମେ ଓଡ଼ିଶାର ବିଭିନ୍ନ ଜାଗାରେ, ଯେମିତି ବ୍ରହ୍ମପୁରରେ ହେଲା, ଖୋର୍ଦ୍ଧାରେ ହେଲା, ବିଭିନ୍ନ ଜାଗାରେ, ବର୍ତ୍ତମାନ ଆପଣଙ୍କର ଚଣ୍ଡିଖୋଲରେ, ଟାଙ୍ଗୀରେ, ଓଡ଼ିଶାର ପ୍ରାୟ 6-7 ଜିଲ୍ଲାରେ ବର୍ତ୍ତମାନ ଅର୍କିଡ଼ ଫାର୍ମିଂ ହେଉଛି। ଅର୍କିଡ଼ ଏଇଥିପାଇଁ କି ଓଡ଼ିଶାରେ ଭଲ ହେଉଛି, କାରଣ ଆମର ଯେଉଁ ଟ୍ରପିକାଲ୍ ହ୍ୟୁମିଡ଼ କ୍ଲାଇମେଟ୍, ଯେଉଁଠି ଟେମ୍ପରେଚର୍ ଆରାଉଣ୍ଡ ମାନେ 25°-40°, 42°, ଟେମ୍ପରେଚର୍, ହ୍ୟୁମିଡ଼ 60-70% ହ୍ୟୁମିଡ଼ିଟି, ଆଉ ଇଣ୍ଟେନ୍ସିଟି ଅଫ୍ ଲାଇଟ୍ 25,000 ଲକ୍ସ ଇଣ୍ଟେନ୍ସିଟି ଲାଇଟ୍, ତ ଯେଉଁ 4-4 ଫ୍ୟାକ୍ଟର ଅଛି, ତ ହ୍ୟୁମିଡ଼ିଟି, ଟେମ୍ପରେଚର୍, ଇଣ୍ଟେନ୍ସିଟି ଲାଇଟ୍, ଯେଉଁ ଫ୍ୟାକ୍ଟର, ସେଇଟା ଅର୍କିଡ଼କୁ ଗ୍ରୋ କରିବାରେ ବହୁତ ହେଲ୍ପ କରୁଛି। ଆମେ ହାଇଲ୍ୟାଣ୍ଡ ଠାରୁ ବେଟର୍ କ୍ୱାଲିଟିର ଅର୍କିଡ଼ ଆମେ କରୁଛୁ। ଆମେ ଲାଷ୍ଟ ହେଇଗଲା 7 ହେଇଗଲା, ବହୁତ ଭଲ ଅର୍କିଡ଼ ହେଉଛି ଓଡ଼ିଶାର। ଅର୍କିଡ଼ ବିଶେଷ କରିକି ମୁଁ କହିବି, ଯେଉଁ ଆପଣ ଦେଖିବେ ଅର୍କିଡ଼, ଯେଉଁ ଫ୍ଲାୱାର୍ର ଯେଉଁ ପେଟାଲ୍ ଅଛି, ପେଟାଲ୍ର ଥିକନେସ୍ ବହୁତ ମୋଟା ଅଛି, ଯେଉଁଥିପାଇଁ କି ଆର ସେଲ୍ଫ ଲାଇଫ୍ ବହୁତ ଭଲ। ଆଉ ସେକେଣ୍ଡ ହେଉଛି ଯେ ଆମର ଫ୍ଲାୱାର୍ର ଯେଉଁ ସ୍ପାଇକ୍ ଅଛି, ସେ ସ୍ପାଇକ୍ଟା ଆପଣଙ୍କର ଇଭିନ୍ ହାଇଲ୍ୟାଣ୍ଡ ଠାରୁ ବେଟର୍ କ୍ୱାଲିଟିର, ସୁପର୍ କ୍ୱାଲିଟିର ସ୍ପାଇକ୍ ମଧ୍ୟ ଆମେ କରିପାରୁଛୁ। ତେଣୁ ବହୁତ ଭଲ ମୁଁ କହିବି ଇଏ ପ୍ରୋଜେକ୍ଟ। ଆଉ ଜଣେ ଯଦି ଥରେ ପ୍ଲାଣ୍ଟେସନ୍ କରୁଛି, ପ୍ରାୟ 12 ଇୟର୍ସ ପର୍ଯ୍ୟନ୍ତ ପ୍ରଡକ୍ସନ୍ ନେଇପାରିବ। ଓଡ଼ିଶାର କେତେଗୋଟି ଜାଗାରେ ଆପଣଙ୍କ ତରଫରୁ ଅର୍ଚିଡ଼ ଚାଷ କରାଯାଉଛି? ଏବେ ଓଡ଼ିଶାରେ ପ୍ରାୟ 25 ଏକର ଜାଗାରେ ଅର୍କିଡ଼ ପ୍ରୋଜେକ୍ଟ ହେଉଛି। ଏଇ ଯେଉଁ ସ୍ପେସିସ୍ ହେଉଛି, ଏଇଟା ହେଉଛି ଡେଣ୍ଡ୍ରୋବିୟମ୍ ସ୍ପେସିସ୍। ଆମର ବିଶେଷ କରିକି ଆମର ଓଡ଼ିଶା ଜଙ୍ଗଲମାନଙ୍କରେ, ଯେମିତି ମନେ କରନ୍ତୁ ଆମର ମୟୂରଭଞ୍ଜ ଶିମିଳିପାଳ ହେଲା, କି ଆମର କପିଳାସ ହେଲା, ଏସବୁ ଏରିଆରେ ମଧ୍ୟ ଅର୍କିଡ଼ ୱାଇଲ୍ଡଲି ଗ୍ରୋ କରୁଥିଲା, ଯେଉଁ ହଜାର ବର୍ଷ ଗ୍ରୋ କରୁଥିଲା। କିନ୍ତୁ ଆମେ ଏଇ ଯେଉଁ ଅର୍କିଡ଼ ଆମେ ଦେଖୁଛେ, ଏ ପଟ୍ଲାର ଭେରାଇଟି, ଆର୍ ପଟ୍ଲାଣ୍ଡ ଭେରାଇଟି ବି ମଧ୍ୟ ଅଛି, ତା ସ୍ପେସିସ୍ ମୁଁ କହିଛି ଏଇଟା ଡେଣ୍ଡ୍ରୋବିୟମ୍, ଏଇଟା ମେନ୍ଲି ଟିସୁ କଲଚର୍ ପ୍ଲାଣ୍ଟ। ଆମେ ଅଧିକ ପ୍ରଡକ୍ସନ୍ ପାଇବା ପାଇଁ କି ଏ ଅର୍କିଡ଼ ଆମେ ଟିସୁ କଲଚର୍ ପ୍ରୋସେସ୍ରେ ଆମେ ଏଇଟା ସାର୍ ନିଜେ କରୁଛନ୍ତି ଟିସୁ କଲଚର୍? ନାଇଁ, ଟିସୁ କଲଚର୍ ଆମେ ନିଜେ କରୁନୁ। ଆକ୍ଚୁଆଲ୍ ଏ ସ୍ପେସିସ୍ ଥାଇଲାଣ୍ଡରୁ ଆସୁଛି, ଥାଇଲାଣ୍ଡରୁ ଆସିଲା ପରେ ଏଇଠି ଆକୁ ସେକେଣ୍ଡାରୀ ହାର୍ଡେନ୍ କରାହେଉଛି। ସେକେଣ୍ଡ ହାର୍ଡେନ୍ ମାନେ ରେଡ଼ି ଟୁ ପ୍ଲାଣ୍ଟ କରିକିରି ଆମେ ଗ୍ରୋୟର୍ସମାନଙ୍କୁ ଆମେ ପ୍ରୋଭାଇଡ଼ କରୁଛୁ। ଓଡ଼ିଶାରେ ଯେତିକି ଆପଣଙ୍କର ଅର୍ଚିଡ଼ ଉତ୍ପାଦନ ହେଉଛି, ତା'ର ଯେଉଁ ଓଡ଼ିଶାର ଆବଶ୍ୟକତାକୁ ମେଣ୍ଟେଇ ପାରୁଛି କି? ନା, ଯେତିକି ଆମର ପ୍ରଡକ୍ସନ୍ ଓଡ଼ିଶାରେ ଅର୍କିଡ଼ ଅଛି, ଓନ୍ଲି 5% ଯଦି ଡିମାଣ୍ଡ ଯଦି 100% ଅଛି, ପ୍ରଡକ୍ସନ୍ ଇଜ୍ 5%। ଆଚ୍ଛା, ତେଣୁ ଦେର୍ ଇଜ୍ ଏ ଭେରି ବିଗ୍ ଗ୍ୟାପ୍ ବିଟୱିନ୍ ଡିମାଣ୍ଡ ଆଣ୍ଡ ସପ୍ଲାଏ। ତେଣୁ କମ୍ସେ କମ୍ ଯଦି 100 ଏକର ଅର୍କିଡ଼ ଆମେ କରିବା, ତାହେଲେ କମ୍ସେ କମ୍ ଏକ୍ସପୋର୍ଟ କରିବା ପାଇଁକି ଆମେ ବ୍ୟବସ୍ଥା ଆମେ କରିପାରିବା, ଚିନ୍ତା କରିପାରିବା। ଅଦରୱାଇଜ୍ ଆମ ପାଖରେ ଅତି ମାନେ ଭେରି ଲେସ୍ ପ୍ରଡକ୍ସନ୍ ଆମ ପାଖରେ ଅଛି। ଯଦିଓ ଭଲ ପ୍ରଡକ୍ସନ୍ ହେଉଛି, କିନ୍ତୁ ଧୀରେ ଧୀରେ ଏଗ୍ରି ଏଣ୍ଟରପ୍ରିନର୍ ମାନେ ଆସୁଛନ୍ତି, ଅର୍କିଡ଼ ପ୍ରତିବର୍ଷ 5-6 ଏକର ଲେଖା ଅର୍କିଡ଼ ବଢ଼ୁଛି, ବହୁତ ଭଲ ରେସ୍ପନ୍ସ ଅଛି। ଓଡ଼ିଶାର ସବୁ ଜିଲ୍ଲାରେ ଇଏ ହେଇପାରିବ? ଓଡ଼ିଶାର ସବୁ ଜିଲ୍ଲାରେ ହେଇପାରୁଛି। ମୁଁ ଦେଖନ୍ତୁ, ଆମେ ତ କୋଷ୍ଟାଲ କଥା କହୁଥିଲେ, ସେଇଭଳିଆ ରାଉରକେଲା ଫର୍ଟିଲାଇଜର ଛକ ପାଖରେ ଆମର ଜଣେ ଅର୍କିଡ଼ ଗ୍ରୋୟର ଅଛନ୍ତି, ଶ୍ରୀ ଅରବିନ୍ଦ ମହାନ୍ତି, ସେ ବହୁତ ଭଲ ଅର୍କିଡ଼ ମଧ୍ୟ ସେ କରୁଛନ୍ତି। ସେଇଠି ଆଉ ଜଣେ ମିଷ୍ଟର ବରୁଣ ଅଗ୍ରୱାଲ, ସେ ବି ଅର୍କିଡ଼ କରୁଛନ୍ତି। ମାନେ ମୁଁ ଉଦାହରଣ କାହିଁକି ଦେଉଛି, ସେମାନେ ମଧ୍ୟ ଡ୍ରାଏ କ୍ଲାଇମେଟ୍ରେ ଆମେ କ୍ଲାଇମେଟ୍ କଣ୍ଟ୍ରୋଲ୍ କରିକିରି ବହୁତ ଭଲ ଅର୍କିଡ଼ ସେମାନେ କରୁଛନ୍ତି। ଆଉ ତାଙ୍କର ଏଇ ଯେଉଁ ଅର୍କିଡ଼ ଆପଣ ଦେଖୁଛନ୍ତି, ଏଇଟା ରାଉରକେଲାରୁ ଆସିଛି। ତେଣୁ ଆପଣ ଦେଖୁଥିବେ ଅର୍କିଡ଼ର କ୍ୱାଲିଟି, ମଧ୍ୟ ଫୁଲର କ୍ୱାଲିଟି ଆପଣ ଦେଖନ୍ତି, ଏଇ ଗୋଟେ ଭଲ ଭେରାଇଟି ଗୋଟେ। ହଁ, ଏଇଠି ଆମେ ବିଭିନ୍ନ ଭେରାଇଟିର ଫୁଲ ଦେଖୁଛୁ। ଏ ଯେଉଁ ଭେରାଇଟି ସବୁ ଅଛି ଆପଣଙ୍କର, ଏଇ ଭେରାଇଟିଟା ହେଉଛି ଡେଣ୍ଡ୍ରୋବିୟମ୍ ଏରିସିନାକୁଲ୍ ସୋନିଆ। ହଁ, ଆପଣ ହ୍ୱାଇଟ୍ ଭେରାଇଟି ଯେଉଁଟା ଆପଣ ଦେଖୁଛନ୍ତି, ଏଇଟା ସାର୍ ହ୍ୱାଇଟ୍, ଏଇଟା ହେଉଛି ସାନୁନ୍ ହ୍ୱାଇଟ୍, କିଛି ସିଙ୍ଗାପୁର ହ୍ୱାଇଟ୍ ଅଛି, ଆଉ କିଛି ଏଥିରେ ଇଏ ଆକୁ କହୁଛି, ଏଇଟା ବି ଗୋଟେ କପର୍ ଭେରାଇଟି ଅଛି, ଏଇଟା ଗୋଟେ ଏ ଭେରାଇଟି ଅଛି। ତ ଏମିତି ବହୁତ ଭେରାଇଟି ଡେଣ୍ଡ୍ରୋବିୟମ୍ର ଅଛି। ସେଭଳି ଆମ ପାଖରେ ଆମେ ମୋକରା ମଧ୍ୟ କଲ୍ଟିଭେସନ୍ କରିବା, ମୋକରା ମଧ୍ୟ ଗୋଟେ ଅର୍କିଡ଼ ଭେରାଇଟି, ଆଉ ଗୋଟେ ଫେଲୋନୋସିସ୍ ମଧ୍ୟ ବହୁତ ଭଲ ଏଇ ଓଡ଼ିଶାରେ ହେଉଛି। ତେଣୁ ଅର୍କିଡ଼ ପୁରା ପୃଥିବୀରେ 3000 ପ୍ରକାରର ଫାଇଣ୍ଡ ଆଉଟ୍ ହେଇଛି, ତା ଭିତରେ 133 ଭେରାଇଟିଜ୍ ଅର୍କିଡ଼ ଆମର ଓଡ଼ିଶାରେ ୱାଇଲ୍ଡଲି ଗ୍ରୋ କରୁଛି। ଆଚ୍ଛା, ହଁ।
ତ ଏଇ ଯେଉଁ ଦେଖୁଛୁ ଫୁଲ ସବୁଠୁ ଦାମୀ ଫୁଲ କେଉଁଟା? ନାଇଁ ନାଇଁ ସବୁଠୁ ଇଏ ତ ଦେଖନ୍ତୁ ଇଏ ଯେଉଁ ଅଛି ଏଥିରେ କଲର୍ ମାନେ ଡିଫରେଣ୍ଟ ହେଉଛି କଲର୍ରେ, ଇଏ କପର୍ ଅଛି, ଇଏ ପର୍ପଲ୍ ଅଛି, କିଏ ହ୍ୱାଇଟ୍ ଅଛି। ଏଥିରେ ଦାମୀ କହିବା ପାଇଁ ଗଲେ ହ୍ୱାଇଟ୍ଟା ବେଶୀ ଅଧିକ ଦାମ। ହ୍ୱାଇଟ୍ର ଯେହେତୁ ସ୍ପାଇକ୍ ବହୁତ ଲମ୍ବା ସ୍ପାଇକ୍ ଅଛି ସେଥିପାଇଁ କି ଆ ରେଟ୍ ଅଧିକ ଥାଏ। ଅଦରୱାଇଜ୍ ପର୍ପଲ୍ର ଡିମାଣ୍ଡ ଅଧିକା, ପର୍ପଲ୍ ଯଦି 80% ଡିମାଣ୍ଡ 20% ହେଉଛି ହ୍ୱାଇଟ୍, କିନ୍ତୁ ହ୍ୱାଇଟ୍ର ସ୍ପାଇକ୍ ଯେହେତୁ ଲେନ୍ଥ ଅଧିକ ସେଥିପାଇଁ ହ୍ୱାଇଟ୍ର ରେଟ୍ ଅଧିକ। ମାନେ ଯଦି ଫାର୍ମ ଗେଟ୍ ପ୍ରାଇସ୍ ମନେ କରନ୍ତୁ ପର୍ପଲ୍ର ଯଦି 20 rupees ଅଛି, ହ୍ୱାଇଟ୍ର ହେଉଛି 22 rupees, 2 rupees ଏକ୍ସଟ୍ରା ଅଧିକ। ସାର୍ ଏ ଯେଉଁ ଅର୍ଚିଡ୍ ଯେଉଁ ଗଛ ଲଗାଇବା ପାଇଁ ପ୍ଲାଣ୍ଟ ଲଗାଇବା ପାଇଁ କିଛି ସ୍ପେଶାଲ କନଷ୍ଟ୍ରକ୍ସନ୍ କରିବା ପାଇଁ ପଡ଼େ କି? ଯେହେତୁ ଏପିଫାଇଟ୍ ଇନ୍ ନେଚର୍, ଇଏ ସଏଲେସ୍ ମିଡ଼ିଆରେ ଗ୍ରୋ କରେ, ମାଟିରେ ଇଏ ହୁଏ ନାହିଁ ବୋଲି ଆପଣ କହୁଛି। ହଁ, ସେଇଟା ଆମେ ମଧ୍ୟ ଦେଖାଇଦେବା ପାଇଁ ଚାହୁଁଛୁ, ଆପଣମାନେ ଦେଖିପାରୁଥିବେ। ଏଇଟା ଯେଉଁ ନଡ଼ିଆ କଥା ସାର୍, ନଡ଼ିଆ କଥା, ଏଇଟା ଗୋଟେ ମିଡ଼ିଆ ଆମେ ତାକୁ ୟୁଜ୍ କରିଛୁ, କାହିଁକି ନା ଏଇଟା ମାଟି ଲାଗେନି। ଆଉ ଏ ଯେଉଁ ରୁଟ୍ସ ଗୁଡା ଦେଖୁଛନ୍ତି, ଏ ରୁଟ୍ସ କୁହାଯାଏ ଏରିଏଲ୍ ରୁଟ୍ସ। ଏଇଟା ଗୋଟେ ପତଳା ପାଇପ୍ ଟାଇପ୍ର ଯେଉଁଥିରେ ଇଏ ଆଟମୋସ୍ଫିୟରରୁ ମଏଶ୍ଚର୍ ଇନଟେକ୍ କରେ, ତେଣୁ ଏଇଟା ତାକୁ ପତଳା ପାଇପ୍ ଟାଇପ୍ର ଏଇଟା ମଏଶ୍ଚର୍ ନେବା ପାଇଁକି ହେଲ୍ପ କରେ। ଆଉ ଆର ମେନ୍ ଯେଉଁ ଆପଣ କହିପାରିବେ ଇଏ ଯେଉଁ ସପୋର୍ଟିଂ ହେଉଛି ମଏଶ୍ଚର୍। ଏଇଠୁ ଆଉ ଗଛ ତିଆରି ହେଇପାରିବ କି? ହଁ, ନିଶ୍ଚିନ୍ତ ହେଇପାରିବ। ଆକୁ ପ୍ରପାଗେସନ୍ କରିହେବ, ଆକୁ ଆଉ ଟିକେ ବଡ଼ ପଟ୍ରେ ଲଗାଇକିରି ସାଇଡ଼୍ରେ ମଧ୍ୟ ସୁଟ୍ସ ଆସିଯିବ, ତାକୁ ସେପାରେଟ୍ କରିକିରି। ଗୋଟେ ଗଛ କେତେ ଦିନ ପର୍ଯ୍ୟନ୍ତ ଫୁଲ ଦେଇପାରିବ? ଗୋଟିଏ ଗଛ ଦେଖନ୍ତୁ, ଏଇଟା କ୍ଲମ୍ପ ଟାଇପ୍ର ଯେଉଁ ଏଇଟା ଗ୍ରୋଥ୍ ହେଉଛି, ତେଣୁ ଏଇଟାକୁ ଆପଣ ଧୀରେ ଧୀରେ ଆପଣ ରଖିଲେ 12 years 15 years ପର୍ଯ୍ୟନ୍ତ ମଧ୍ୟ ରହିପାରିବ। ସାର୍, ଓଡ଼ିଶାର ଚାଷୀ ଭାଇମାନଙ୍କୁ ଆପଣ କ'ଣ ସାହାଯ୍ୟ କରିପାରିବେ? ମୁଁ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଏତିକି କହିବି ଯେ ଆପଣ ଓଡ଼ିଶାର ଯେଉଁ କ୍ଲାଇମେଟ୍ ଅଛି, ଆମେ ଏଠି ଅର୍କିଡ୍ ବହୁତ ଭଲ କରୁଛୁ, ମେନ୍ଲି କୋଷ୍ଟାଲ୍ ପ୍ଲାଟ୍ରେ କରୁଛୁ, ଇଭିନ୍ ଆମେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଅର୍କିଡ୍ ଭଲ କରୁଛୁ। ମୁଁ ଦେଖୁଛି ପଶ୍ଚିମ ଓଡ଼ିଶାର ଅର୍କିଡ୍, ହଁ, ତ ଏଠି ଅର୍କିଡ୍ର ଯେଉଁ ଡିମାଣ୍ଡ ଅଛି, ଆମେ ଆମର ଦେଖନ୍ତୁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଲାଣି, ଆମେ ଦୁବାଇକୁ ଆମେ ଏକ୍ସପୋର୍ଟ କରିପାରିବା। ଯଦି କମ୍ ସେ କମ୍ 100 acres ଅର୍କିଡ୍ ପ୍ରୋଜେକ୍ଟ ଆମେ କରୁଛେ, ତ ଆମେ ଦୁବାଇକୁ ଏକ୍ସପୋର୍ଟ କରିପାରିବା, ବହୁତ ଭଲ ଅର୍କିଡ୍ କରୁଛେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଅର୍କିଡ୍କୁ ନେଇକିରି ଆମର ଯେଉଁ ଅର୍ଥନୀତି ଅଛି, ଏଠି ଏଗ୍ରିକଲଚର୍ ଆଣ୍ଡ ଟୁରିଜିମ୍ ଅଛି, ତ ଅର୍କିଡ୍ନୋମିକ୍ସ ମାନେ ଅର୍କିଡ୍କୁ ନେଇକିରି ଅର୍ଥନୀତି କରାଯାଇପାରେ, ପାୱାର୍ ଅଫ୍ ଓଡ଼ିଶା ଅର୍କିଡ୍ ହେଇପାରେ, ଆମର ନେକ୍ସଟ ଜେନେରେସନ୍ ଆମେ କରିପାରିବେ, ଫ୍ୟୁଚର୍ ଅଫ୍ ଓଡ଼ିଶା ଅର୍କିଡ୍ନୋମିକ୍ସ ହେଇପାରିବ। ତ ତାପରେ ମୁଁ ଏଣ୍ଟରପ୍ରେନର୍ ମାନଙ୍କ ପାଇଁ ମୁଁ କହିବି ଯେ ଆମର ଯେଉଁ ଏଣ୍ଟରପ୍ରେନର୍ ମାନେ କରୁଛନ୍ତି, ମନ୍ଥଲି ଯଦି ଏଥର ରିଟର୍ନ କରିବା, ଇନ୍ଭେଷ୍ଟମେଣ୍ଟ ଭର୍ସେସ୍ ରିଟର୍ନ, ଯଦି ଏଥିରେ ପୁରା ଆମର ଦେଖିବେ ଟୋଟାଲ ଇନ୍ଭେଷ୍ଟମେଣ୍ଟ ଇଟ୍ ଇଜ୍ ଆରାଉଣ୍ଡ 1 crore, କାହିଁକିନା ଏଥିରେ ପଲିଗ୍ରୀନ ଷ୍ଟ୍ରକ୍ଚର୍ ପାଇଁ ଖର୍ଚ୍ଚ ଅଛି, ଏଥିରେ ସବସିଡ଼ି ପାଇଁକି ଅଛି, ଆପଣଙ୍କର ପ୍ଲାଣ୍ଟ ପାଇଁ ଅଛି, ତାପରେ ଆପଣଙ୍କର ବାକି ଯେଉଁ ଅଛି, ତ ସବୁ ମିଶିକିରି 1 crore ଖର୍ଚ୍ଚ ହେଉଛି। ସେଥିରେ ସବସିଡ଼ି ହେଉଛି, ଗଭର୍ଣ୍ଣମେଣ୍ଟର ସବସିଡ଼ି, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଥିରେ ସବସିଡ଼ି ହେଉଛି 50% ପ୍ରୋଜେକ୍ଟ କଷ୍ଟ 50%, ମାନେ 50 lakhs ହେଉଛି ସବସିଡ଼ି। ଆଉ ଏବେ ସବସିଡ଼ି ହେଇଛି ମାନେ ଅପ୍ ଟୁ 1 crore, ଯଦି 2 crore ପ୍ରୋଜେକ୍ଟ କଷ୍ଟ ହେଲା, ଜଣେ 2 acres ଅର୍କିଡ଼ କଲା, ସେ 1 crore ସବସିଡ଼ି ପାଇବ। ସେ ନ୍ୟାସନାଲ୍ ହର୍ଟିକଲଚର୍ ବୋର୍ଡ଼ ସେଥିରେ ମଧ୍ୟ ସବସିଡ଼ି 56 lakhs ସବସିଡ଼ି ଦେଉଛି। ଆଉ ଏଣ୍ଟରପ୍ରେନର୍ମାନଙ୍କ ପାଇଁ କହିଲି ଯେଉଁ ରିଟର୍ନ କଥା, ରିଟର୍ନ ହେଉଛି ଆପଣଙ୍କର ହାରାହାରି ରିଟର୍ନ ମନ୍ଥଲି, ଆପଣଙ୍କର କହିବି ଯଦି ଗ୍ରସ୍ ଇନକମ୍ ଆପଣ କହିବେ, ଆପଣ ଗୋଟିଏ ଗଛ ଗୋଟିଏ କ୍ଲମ୍ପରୁ ବର୍ଷକୁ ସେ 10-12 ସ୍ପାଇକ୍ ପାଇବ। ତ ଆପଣ ଯଦି ପୁରା ଆପଣ କାଲକୁଲେସନ୍ କରିବେ, ଗୋଟିଏ ଏକରେ 43,000 ପ୍ଲାଣ୍ଟ ରହୁଛି, ଆଉ ଗୋଟିଏ ଗଛରୁ 10-12 ସ୍ପାଇକ୍ ନେଉଛେ, ତ ଏଥିରେ 500,000 ଭଳିଆ ମାନେ ଯଦି ମାନେ ଯଦି ହାରାହାରି ଗୋଟେ ଫାର୍ମ ରେଟ୍ ପ୍ରାଇସ୍ 18 rupees ହେଉଛି, ତ 500,000 ଭଳିଆ ଗ୍ରସ୍ ରେଭିନ୍ୟୁ ଆସିବ ଅର୍କିଡ୍ ପ୍ରୋଜେକ୍ଟରୁ 500,000। ସେଥିରେ ଆପଣଙ୍କର ମ୍ୟାନ୍ ପାୱାର୍ ଏକ୍ସପେନ୍ସେସ୍ ଅଛି, ଫର୍ଟିଗେସନ୍ ଅଛି, ଆଉ ପେଷ୍ଟିସାଇଡ଼ ଏସବୁ ନେଇକି ଯଦି ଆପଣ 50,000 ମାଇନସ୍ କରିଦିଅନ୍ତି ବି 4,50,000, କିଛି ନହେଲେ ଆପଣ ବ୍ୟାଙ୍କ ଇଣ୍ଟରେଷ୍ଟରୁ ମାଇନସ୍ କଲା ପରେ ଜଣେ ଏଣ୍ଟରପ୍ରେନର୍କୁ 3 lakhs ନେଟ୍ ଇନକମ୍ ମିଳିବ ଅର୍କିଡ୍ ପ୍ରୋଜେକ୍ଟ ମନ୍ଥଲି ମନ୍ଥଲି। ଠିକ୍ ଅଛି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଅର୍ଚିଡ଼ ଚାଷ ବାବଦରେ ଆମ ଚାଷୀ ଭାଇମାନଙ୍କୁ ବୁଝାଇଲେ, ଧନ୍ୟବାଦ, ନମସ୍କାର। ଥ୍ୟାଙ୍କ ୟୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଅର୍ଚିଡ଼ ଚାଷ ବାବଦରେ କିଛି ନୂଆ ତଥ୍ୟ ଆଣିବାକୁ ମିଳିଥିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ, ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।